Por eso. Hi friends, Namaskar Jai Jagannath. Muri pamu chaat kuriji. Apan mananko fear channel, sade channel de. Aagote Facebook ko apan mananko bhi swagat kuriji. તો આપણને શું કેમિતે છે આશા કરું છું આપણને સમસ્તે ભલે થી આ મુ ભી ભલે અછી આ આજી હોઉચી આમર એનિવર્સરી 5th એનિવર્સરી તો આશા કરું છું આપણમાનક આશીર્વાદ બડમાનક આશીર્વાદ છોટમાનક સ્નેહ આજી પરા દિનરે આમા પાઈ સ્યોર થીબો આ જે ભી બ્લોગ દેખુચંતિ પ્લીઝ આમમાનક પાઈ ભગવાન તો કે પ્રાર્થના કરંતુ આ આજે ભી સેતિ મે જેતુ અમાર એનિવર્સરી થીલા તો ભગવાનંકો ટીકે દર્શન કરીવા પઈ મને ભગવાનંકો આશીર્વાદ ટીકે આગેવા પઈ અમે આસી જઈચુ ઘરર સબુ કામ નિત્ય કામ સબુ સારી કી સકળ જકળુ એબે પ્રાય 7:30 7:30 પ્રાય હે ગલાણી તો સકળ જકળુ ડે ગાધે પાતે કી અમે ન્યુ ડ્રેસ જેતુ અમાર એનિવર્સરી છે તો ન્યુ ડ્રેસ પેન દેખી જે ઓડે ગણેશ મંદિર અછી બહુત બઢિયા ગણેશ મંદિર ડે અછંતી આ સેટ શિવંકર ભી દર્શન હે ગલા તો અમે દર્શન કરીકી એ રિટર્ન હોઉં ઘરકુ આ સે મંદિર જો અમે આપણ દેખિલે ના સે મંદિર ના જેતે બેળે જીવો સબુ બેળે ભોગ મળુતબો જો આ બહુત બઢિયા પીસફુલ પૂરા શાંત પરિવેશ બહુત બઢિયા લાગે સે મંદિર રે જે કોણસી ઓકેજન હેલા અમે સેટીકી જાઉ દર્શન કરીકી આસુ બહુત ભલો લાગે તાપર અમે ઘરકુ રિટર્ન હેતલુ દીજણ જાક આસીકી એટલે ઠાકુર પૂજા કરી નેલુ ઘર ઠાકુર જેતકી અછને સમસ્તંકુ ફૂલ ચંદન ધૂપ ધૂપ દેકી ભોગ દેકી પૂજા કરી નેલુ તાપરે વૃંદાવતી ગોટે ભી પૂજા કરતલુ તાપરે મુ આસી જઈતલી સીધા કિચન કુ કાઈકી ના મતે બનારછી લંચ આઉ બ્રેકફાસ્ટ ઉભય બનારછી જેતુ આજે હસબન્ડ કરો ભી ઓફિસ અછી આઉ ઓફિસ રે તાંકર બહુત ગુડે મટે મીટિંગ થિલા સે કોલે ના આજે છુટી કરી હોબની તો જેતુ તાંકર મીટિંગ થિલા તો મુ ભી તાંકુ એતે પ્રેશર કરલેની કાઈકી ના જે કામ કરું ના સે હિ જાણી કેતે પ્રેશર થાય કામ કાંઈ મુ ભી પૂર્વરૂ જબ કરું તો મુ ભી જાણી મને જેતે જોદિન બહુ બડ કામ થાય ના બહુ કિછી મને જોદિન અધિકા કામ થાય સેદિન જે છુટી કરવા ના તા પરદિન બહુ પ્રેશર પડે તો મુ સેતિપાઈ તાંકુ કેતે પ્રેશર કલેણી છુટી નેવાપાઈ મુ કહેલી જાઓ ઓફિસ કામ કરીકે આસી સાર તાપરે અમે સેલિબ્રેટ કરીબા તો સેતિપાઈ મુ એટે બ્રેકફાસ્ટ પાઈ બનાવું ઇડલી આઉ બાદામ ચટણી તો મુ ઓલરેડી બનાઈ સારિછી સકાળુ હિ તાપરે એઠે મટર ચણા આળુ ઘુગુની બનાઇબી જોડા બ્રહ્મપુર ભાષાને ઘુગુની કહુચંતી તો તરકારી મટર ચણા આળુ તરકારી ઘુગુની કિંબા તરકારી કહો જહા ભી કહો સેટા હિ તો સેતિપાઈ ના મુ રાત મને સકાળુ હિ ભોરુ ઉઠીકી ગાધે પાધીકી આસીકી ના મટર ઘુગુ મટર ચણા આઉ એટા આળુ બટ ગોટા આળુ પ્રેશર કુકરરે હલ્દી ગુંડ આઉ ટીકે લુણ પકાઇકી સિજાઇ દેલી પાંચટા ચીઠી આણી કાંઈકી ના એટ એઇટર પાણી ના જલ્દી સિજેની બોઇલ હુએની તો પાંચરુ છટા ચીઠી મું છાડી દેલી છાડલા બેળે સાંગે સાંગે બંધ કરી દેલી તાપરે અમે જઈલુ મંદિર એતે આસલા બેળકુ મોર ચીઠી ભી થંડા હોઇયા તો દેખંતુ ગોટે સાઇડરે ભાત બસાઉચી આઉ ગોટે સાઇડરે કડાઇ બસાઇકી પિયાજ ટમાટો સબુ કાટાકટી મોર ભી સરલાણી લંકા દુઇટા કાટીચી ઘુગુની કરવાપાઇ સેતિપાઈ દેખંતુ મુ એટે કડાઈરે અલ્પ કિછડા તેલ દેકી પ્રથમે ના પાંપડ મુ ચાણી દઉચી કાંઈકી ના પાંપડ ભી મને ટિફિન ને દેબી તો પાંપડ એટે મુ ચાણી દઉચી પ્રથમે તાપરે એટે મસલા પાઈ તેલ સેઈ તેલરે હી હાફ સ્પૂન પ્રાય સોરીસ ગોટા સોરીસ આ ગોટે સ્પૂન જીરા દેકી ટીકે ફૂટણ કરી દેબી આ કિછડા ગોટા મસલા ગોટા ગરમ મસલા દેબી મને દીડા ગુજરાતી અલ્પ કિછી મને દાલચીની
ଗଡ଼ି ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇକି ଟିକେ ଭାଜିଦେବି। ତାପରେ ନା ମୁଁ ଯେଉଁ ପିଆଜ କାଟିଦେଇଥିଲି ଆଉ ଲଙ୍କା କାଟିଦେଇଥିଲି ତାକୁ ଭଲସେ ଫ୍ରାଏ କରିଦେବି ଦୁଇଟା। ତାପରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଦେଇକି ଭଲସେ କଷିଦେବି। ତାପରେ ଯେଉଁ ଟମାଟୋ କାଟି ରଖିଥିଲି ସେଇଟା ଏଡ଼୍ କରିକି ଆଉ କିଛି ଗୁଣ୍ଡ ମସଲା ଏଡ଼୍ କରୁଛି। ଗୁଣ୍ଡ ମସଲା ଭିତରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ମାନେ ଏସବୁ ନା ଗୋଟେ ଗୋଟେ ସ୍ପୁନ୍ ଦେବି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ 1/2 ସ୍ପୁନ୍ ଦେବି ଯ କଲର୍ ଆଣିବା ପାଇଁ, ରାଗ ଲାଗେନି କାଶ୍ମୀରୀ ଲଙ୍କା ଗୁଣ୍ଡ ତ ସେଥିପାଇଁ ମୁଁ ତାକୁ ୟୁଜ୍ କରୁଛି। ଆଉ ଏଇଟା ନା ଆପଣ ଚାହିଁଲେ ସବ୍ଜି ମସଲା କିମ୍ବା ଚିକେନ୍ ମସଲା ବି ଦେଇପାରିବେ। ମୁଁ ଏଇଟା ଚିକେନ୍ ମସଲା 1 ସ୍ପୁନ୍ ଦେଇକି ଭଲସେ କଷି ଦେଉଛି। କଷି ହେଇସାରିଲା ପରେ ଯେଉଁ ମୁଁ ବଏଲ୍ କରି ରଖିଥିଲି ଆଳୁ ଆଉ ମାନେ ମଟର ଚଣାକୁ ତାକୁ ମୁଁ ଏଡ଼୍ କରିଦେବି ଆଉ ସେଇ ପାଣି ହିଁ ଏଡ଼୍ କରିଦେବି। ଆଉ ତା ପୂର୍ବରୁ ନା ଆଳୁକୁ ମୁଁ କାଟି ଦେଇଥିଲି ଯେଉଁ ମୁଁ ବଏଲ୍ କରିକି ରଖିଥିଲି। ତ ଏଇଟା ଦେଖନ୍ତୁ ମୁଁ ଏଇଟା ଇଡ଼୍ଲି ପାଇଁ ଗୋଟେ ଭାଡ଼ି ମୁଁ ଅଲରେଡ଼ି କାଢ଼ି ସାରିଛି ଆଉ ଗୋଟେ ଭାଡ଼ି ଏଇଟା ମାନେ ବସେଇ ଦେଉଛି। ସେ ଭିତରେ ମୁଁ ଏଇଠି ଦେଖନ୍ତୁ ମୋ ଭାତ ବି ଏଇଠି ହେଇଗଲାଣି। ତ ଭାତ ଏଇଠି ମୁଁ ଗାଳି ନେଉଛି ଆଉ ପୁରା ଏଇଠି ଇଜି ଭାବେ ଭାତ ଏଇଠି ଗାଳୁଛି। ଦେଖନ୍ତୁ ଆପଣ ମୋ କମ୍ ସମୟରେ କେମିତି ଗାଳି ହେଇଯିବ। ଏଠି ନା ମୁଁ ଷ୍ଟିଲ୍ର କ୍ଲିପ୍ ଥାଏ ନା ସେଇ କ୍ଲିପ୍ ହିଁ ଲଗେଇ ଦେଉଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ଖାଲି ନେଇକି ସେଇଟା ରଖିଦେବେ। ଯେଉଁ ବେସିନ୍ ଅଛନ୍ତି ନା ସେଇଠି ସେଟ୍ କରିକି ରଖିଦେବେ ଆଉ ଟିକିଏ ମାନେ ପାଇପ୍ଟାକୁ ଟିକିଏ ମାନେ ଓପେନ୍ କରିକି ଛାଡ଼ିଦେବେ ଜଷ୍ଟ 2 ମିନିଟ୍। 2 ମିନିଟ୍ ବି ନୁହଁ, 1 ମିନିଟ୍ରୁ ଆଉ କମ୍ ସମୟ, ମାନେ ଯେପର୍ଯ୍ୟନ୍ତ ଆପଣଙ୍କର ପେଜଟା ବାହାରି ନ ଆସିଛି ମାନେ ଯେଉଁ ସ୍ପିଡ଼୍ରେ ଯାଏ ସେଇ ପର୍ଯ୍ୟନ୍ତ ଆପଣ ପାଇପ୍ଟାକୁ ଅନ୍ କରିଦେବେ, ତାପରେ ଅଫ୍ କରିଦେବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଏଠି ମସଲା ବି କଷି ହେଇଗଲାଣି, ତାପରେ ଗୁଗୁନି ମାନେ ମଟର ଚଣା ଆଉ ଆଳୁ ବି ଏଡ଼୍ କରିଦେଲି, ସେଇ ପାଣିଟା ହିଁ ଏଡ଼୍ କଲି ଯେଉଁଟା ମୁଁ ବଏଲ୍ କରିଥିଲି। ତାପରେ ଏଠି ଯେତେବେଳେ ଟିକେ ଯେତିକି ଆପଣଙ୍କୁ ଯଦି ଗ୍ରେଭି ଦରକାର ଆଉ ଟିକେ ତ ଅଳ୍ପ ଟିକେ ଆଉ ଗରମ ପାଣି ଏଡ଼୍ କରିବେ, ତ ମୁଁ ଗରମ ପାଣି ହିଁ ଏଡ଼୍ କରିଥିଲି। ତାପରେ କିଛି ଗରମ ମସଲା 1 ସ୍ପୁନ୍ ଆଉ ଏଠି ଟିକେ କାଶ୍ମୀରୀ ମାନେ କାଶ୍ମୀରୀ ଟିକେ ଏଡ଼୍ କରିଦେବେ, କସ୍ତୁରୀ ମେଥି ଟିକେ ଏଡ଼୍ କରିଦେବେ। ତ ତାକୁ ଟିକେ ଭଲସେ ମେସ୍ କରିକି ଏଡ଼୍ କରିଦେବେ, ତାପରେ ଟିକେ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ମୋର ପ୍ରାୟ ହେଇଗଲାଣି ବ୍ରେକଫାଷ୍ଟ ପାଇଁ, ଇଡ଼୍ଲି ଆଉ ଗୁଗୁନି ବି ତ ପ୍ରାୟ ହେଇଗଲାଣି, ଆଉ 2 ମିନିଟ୍ ପରେ ବନ୍ଦ କରିଦେବି। ଭାତ ବି ହେଇଗଲାଣି, ପାମ୍ପଡ଼ ବି ଛାଣି ନେଇଛି। ତାପରେ ଏଠି ମୁଁ ଏଠି ଚା ବସାଉଛି, ଯେହେତୁ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆଉ ମୋ ହଜବେଣ୍ଡ ଚା ପିଅନ୍ତି ମର୍ଣ୍ଣିଂରେ। ଆକ୍ଚୁଆଲି ନା ଖାଲି ପେଟରେ ଆମେ ଚା ପିଉନି, କାହିଁକିନା ମୋର ପୂର୍ବରୁ ଅଭ୍ୟାସ ଥିଲା, ଏବେ କିନ୍ତୁ ମୋର ଅଭ୍ୟାସ ହେଇଗଲାଣି, ତ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଚା ପିଏ। ତ ସେଥିପାଇଁ ଚା ବସେଇଦେଲି। ତାପରେ ହଜବେଣ୍ଡ ରେଡ଼ି କରି ରଖିଲେ କେକ୍ଟା, ତ କହିଲେ ଚାଲ କେକ୍ କଟିଂ କରିଦେବା, କେକ୍ କଟିଂ କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବି। ତ ଠିକ୍ ଅଛି, ମୁଁ ବି ମୋ ସେ ମାନେ କାମ ଟିକେ ଛାଡ଼ିକି ଏପଟେ ଆସିଗଲି କେକ୍ କଟିଂ ପାଇଁ। ତ ଏଇଠି ଏମିତି କେକ୍ କଟିଂ କଲାବେଳେ ନା ହଜବେଣ୍ଡ କ'ଣ କ'ଣ ଯେଉଁ କହୁଥିଲେ, ତ ମୋତେ ବି ସେତେବେଳେ ହସ ଲାଗିଲା। ତ ସେଥିପାଇଁ ଏଠି କେକ୍ କଟିଂ କରି ନେଉଛୁ ଆଉ କିଛିଟା ଫଟୋ କ୍ଲିପ୍ ବି କରିଲୁ। ତାପରେ ମୁଁ ପୁଣି ଚାଲିଯାଇଥିଲି କିଚେନ୍କୁ। ଆଉ ଥରେ ପୁଣି କହି ରଖୁଛି, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ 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 ଆମମାନଙ୍କୁ ହେଲ୍ପ କରନ୍ତୁ ଆଉ ଆମ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେହେତୁ ଆଜି ଆମର ସ୍ପେଶାଲ୍ ଡେ, ତ ପ୍ଲିଜ୍ ଭଗବାନ ମାନେ ଭଗବାନଙ୍କୁ ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆଉ ଆମକୁ ବ୍ଲେସ୍ ଦିଅନ୍ତୁ। ଆପଣମାନଙ୍କ ବ୍ଲେସିଂ ନିହାତି ଜରୁରୀ ଆମକୁ, ତ ସିଓର ଆପଣମାନଙ୍କ ବ୍ଲେସିଂ ଆମ ଉପରେ ଏମିତି ଥାଉ। ଆଉ ଏମିତି ମୁଁ ଏମିତି ନୂଆ ନୂଆ ବ୍ଲଗ୍ କେମିତି ଆପଣମାନଙ୍କ ପାଇଁ ଆଣିପାରୁଥିବି, ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ମାନେ ଆପଣମାନଙ୍କ ପାଇଁ ଆଣିବି ଆଶା କରୁଛି। ଦେଖନ୍ତୁ ଏଠି ମୋଟର ଗୁଗୁନି ନା ତାଙ୍କୁ ବହୁତ ବଢ଼ିଆ ଲାଗିଲା, ବୋଲେ ମୋତେ ମାନେ ଆଜିର ଗୁଗୁନିଟା ବଢ଼ିଆ ହେଇଛି, ମାନେ ଏତେ ସ୍ପିଡ଼୍ରେ ବନେଇଛି ହେଲେ ବି ତାଙ୍କୁ ଟେଷ୍ଟ ଲାଗିଲା ଆଜିର ଗୁଗୁନିଟା। ଯେ କଥାରେ ନାହିଁ, ଯେତେ ମାନେ ଶୀଘ୍ର ବନେଇବ ତା ଅନୁସାରେ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସେଥିପାଇଁ ନା ମୋର ଗୁଗୁନିଟା ନା ଆଜି ବହୁତ ବଢ଼ିଆ ଲାଗିଲା, ତାଙ୍କୁ କହିଲେ ଗଲେ ସେଥିପାଇଁ ଆଉ ଟିକିଏ ତାଙ୍କୁ ଦେଇଦେଲି। ତାପରେ ସେ ତାଙ୍କର ବ୍ରେକଫାଷ୍ଟ ସରି ମାନେ ସାରିଦେଲେ। ତାପରେ ମୁଁ ତାଙ୍କର ଲଞ୍ଚ ବି ଏଠି ଟିଫିନ୍ ବକ୍ସ ପ୍ୟାକ୍ କରିଦେଲି, ତାଙ୍କୁ ଦେଇଦେଲି। ଏଠି ମୁଁ ତାଙ୍କୁ ଚା ଏଠି ଛାଣିକି ଦେଇଦେଉଛି, ତାପରେ ସେ ଚା ପିଇକି ଅଫିସ୍ ଚାଲିଯାଇଥିଲେ। ମୁଁ ଏଠି ମୋର ଏଠି ବ୍ରେକଫାଷ୍ଟ କରିନେଉଛି, ଏବେ ନା ପ୍ରାୟ ହେଇଗଲାଣି 9:30 ପରେ ହେଇଗଲାଣି, ତ ମୋତେ ଭୀଷଣ ଭୋକ କଲାଣି। ମୁଁ ସିନା 5:00 ଉଠି ସାରିଲିଣି, ତ ମୋ ମୁଣ୍ଡ ବି ମାନେ ମୋତେ କେମିତି ଲାଗିଲାଣି ମୋତେ, କାହିଁକିନା ମୁଁ ଭୋକରେ ଜମା ରହିପାରେନି। ତ ସେଥିପାଇଁ ମୁଁ କହିଲି ଚାଲ ଫାଷ୍ଟ ମୁଁ ଏଠି ବ୍ରେକଫାଷ୍ଟ କରିନେବି, ତାପରେ କ'ଣ କ୍ଲିନିଂ ବଗେରା କରିବି। ତ ସେଥିପାଇଁ ମୁଁ ଏଇଟା ଆସିଗଲି ବ୍ରେକଫାଷ୍ଟ କରିବା ପାଇଁ।
ଆପଣ ତ ଦେଖିଛନ୍ତି କ'ଣ ଆଜି ବ୍ରେକଫାଷ୍ଟ, ଇଡ଼ଲି ଆଉ ଗୁଗୁନି ଆଉ ଚିନା ବାଦାମର ଚଟନି, ଯେଉଁଟାକି ବାଦାମ ଚଟନି, ବହୁତ ହି ଟେଷ୍ଟ ହେଇଥିଲା ସାଙ୍ଗମାନେ, ବିଶ୍ୱାସ କରିପାରିବେନି ଏତେ ଟେଷ୍ଟ ହେଇଥିଲା। ସିଓର ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବାହାରକୁ ନ ମାନେ ବାହାର ମାନେ ଜିନିଷ ନ ଏଭଏଡ଼ କରନ୍ତୁ। ପ୍ରାୟତଃ ମୁଁ ଏବେ ନା ପ୍ରାୟ ବାହାର ଜିନିଷ ବହୁତ ଏଭଏଡ଼ କରୁଛି, ଘରେ ହିଁ ନିଜେ ବନେଇକି ଖାଉଛି। ଏଠି ଦେଖନ୍ତୁ, ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ଏଠି ଗରମ ଗରମ ଚା ପିଇକି ଏନ୍ଜୟ କରୁଛି। ଆଉ ନେକ୍ସଟ ମୁଁ ଆସିଗଲି ଏଠି, ମୁଁ କହିଲି ଚାଲ ନୂଆ ଡ୍ରେସ୍ ଯେହେତୁ ପିନ୍ଧିଛି ତ ଆପଣମାନଙ୍କ ପାଇଁ ସିଓର ମୁଁ କିଛିଟା ରିଲ୍ସ କରିବି ଆଉ ଟିକେ ଭିଡ଼ିଓ ବନେଇବି। ତ ସେଠି ଦେଖନ୍ତୁ, ସେଥିପାଇଁ ମୁଁ ନା ବାଲକୋନିକୁ ଆସିଯାଇଥିଲି। ଏଠି ମୁଁ କିଛିଟା ମାନେ ମୋ ଆପଣମାନଙ୍କ ପାଇଁ ରିଲ୍ସ କରୁଛି ଆଉ ଫଟୋ ଫଟୋ ଟିକେ ଉଠାଉଛି। ଆଉ ମୋ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ କମେଣ୍ଟ କରିବାକୁ ତ ଆପଣମାନେ ଭୁଲି ଯାଉଛନ୍ତି, କ'ଣ କରିବା, ପ୍ଲିଜ୍ ଆପଣମାନଙ୍କ କମେଣ୍ଟକୁ ନା ମୁଁ ବହୁତ ମାନେ ଅପେକ୍ଷାରେ ଥାଏ। ତ ସିଓର ଗୋଟେ କମେଣ୍ଟ କରନ୍ତୁ ନା, କମେଣ୍ଟ କରିଲେ କିଛି ବି ପଇସା ସରେନି କି ସବସ୍କ୍ରାଇବ୍ କରିଲେ କିଛି ବି ପଇସା ସରେନି, ବରଂ ଅନ୍ୟ ଜଣଙ୍କୁ ନା କିଛିଟା ହେଲ୍ପ ହେଇଯାଏ। ଆଉ ଆପଣମାନଙ୍କ କମେଣ୍ଟ ଦେଖିକି ନା ମୋତେ ଗୋଟେ ମୋଟିଭେଟ୍ ମିଳେ, ଯେଉଁଟାକି ମୁଁ ଭାବେ ହଁ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ଆଉ ଯିଏ ବି କମେଣ୍ଟ କରେ ସିଓର ମୁଁ ତାଙ୍କର ପ୍ରୋଫାଇଲ୍ ଯାଇକି ଚେକ୍ କରେ। ଆଉ ଯଦି ଯିଏ ବି ମାନେ ସବସ୍କ୍ରାଇବର ମୋର ଯିଏ ବି ଅଛନ୍ତି, ଯିଏ ବି କମେଣ୍ଟ କରୁଛନ୍ତି ନା, ମୁଁ ତାଙ୍କ ପ୍ରୋଫାଇଲ୍ ଯାଇକି ଚେକ୍ କରେ। ଆଉ ଯିଏ ଯଦି ସେମାନେ ବି ବ୍ଲଗ୍ ବନାଉଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ହେଲ୍ପ କରେ। ତ ସିଓର ମୋତେ ବି ହେଲ୍ପ କରନ୍ତୁ, ମୁଁ ବି ଆପଣମାନଙ୍କୁ ହେଲ୍ପ କରିବି। ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି, ମୋ ଭିଡ଼ିଓକୁ ଲାଇକ୍ କରିକି ଆଉ ମୋତେ କମେଣ୍ଟ କରିକି ଦେଖନ୍ତୁ। ତାପରେ ମୁଁ ନେକ୍ସଟ ଆସିଗଲି ଆମ ସୋନୁ ସୋନୁ ସେନୁ ପାଖକୁ। ଆଉ ଇଏ ଯୋଉ ଦେଖୁଛନ୍ତି ନା ମୋ ହାତ ଉପରେ ବସିଛି, ସେ ହେଲା ସିନୁ, ଯୋଉଟା କି ସୋନୁ ଆଉ ସୋନୁ ଆଉ ସୋନିର ବେବି, ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ସେ ନା ବହୁତ ବଢିଆ ସେ ଖେଳେ, ଆଉ ସେ କେବେ ନା କନଷ୍ଟାଣ୍ଟ ରୁହେନି ଗୋଟେ ଜାଗାରେ, ସେ ଖାଲି ଏପଟେ ସେପଟେ ଚଙ୍ଗ କରିଥାଏ। ଆଉ ୱାନ୍ସ ଥରେ ମୋ ପାଖକୁ ଆସିଲେ ନା ତାକୁ ଯିବାକୁ ବି ଘରକୁ ତା ଘରକୁ ଭିତରୁ ଯିବାକୁ ଭଲ ଲାଗେନି, ତାକୁ ଖାଲି ଖେଳିବାକୁ ଭଲ ଲାଗେ। ତ ଦେଖନ୍ତୁ, ସୋନୁ ସୋନିଙ୍କୁ ଡାକିଲି ଯେତେବେଳେ ସେମାନେ ବିଲକୁଲ ବି ଆସିଲେନି, କାହିଁକି ନା ସେମାନେ ବି ସକାଳ 5ଟାରୁ ଉଠି ଯାଇଥିଲେ। ଆଉ ମୁଁ ଯେତେବେଳେ ଉଠିଲି ନା ସକାଳ 5ଟାରୁ ବେଳକୁ, ଯେତେବେଳେ ଲାଇନ୍ ଲାଗିଯାଏ ନା ସେମାନେ ବି ଉଠି ପଡ଼ନ୍ତି, ସେମିତି ସେମାନେ ବି ଭୋରୁ ଉଠି ପଡ଼ିଥିଲେ। ତ ସେଥିପାଇଁ ମୁଁ ସେନୁକୁ ବି ଛାଡ଼ିଦେଲି, ମୁଁ କହିଲି ଯା ତୁ ଟିକେ ବି ଶୋଇପଡ଼େ। ତାପରେ ମୁଁ ଆସିଯାଇଥିଲି ସୀତା କିଚେନ୍କୁ, କିଚେନ୍କୁ ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ଗୁଡ଼ିଏ ବାସନ ପଡ଼ିଥିଲା। ଆଉ ଏଇଟା ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ମୁଁ ତ ଏଇଟା ସିଓର ଭାବେ। ଯଦି ଆପଣମାନେ ତରବର ହେଇକି ଯେତେବେଳେ ରୋଷେଇ କରିବେ ନା, ସେତେବେଳେ ବହୁତ ଗୁଡ଼ିଏ ବାସନ ପଡ଼ିଯାଏ। ନର୍ମାଲି ଯେତେବେଳେ ରୋଷେଇ କରେ ସେତେବେଳେ ଏତେ ବାସନ ପଡ଼େନି, କିନ୍ତୁ ଯେତେବେଳେ ତରବର ହେଇକି ରୋଷେଇ କରିବେ ଦେଖିବେ ସେ ତରବରରେ ବହୁତ ଗୁଡ଼ିଏ ବାସନ ପଡ଼ିଯାଏ। ତ ମୋ ପାଇଁ ବି ସେଇଦିନ ସେମିତି ହେଇଥିଲା। ମୁଁ ସବୁବେଳେ କ'ଣ କରେ ନା, ଯେତେବେଳେ ରୋଷେଇ କରେ ତା ସାଙ୍ଗକୁ ଯାହା ବି ଟିକେ ନାକେ ବାସନ ପଡ଼େ ସାଙ୍ଗେ ସାଙ୍ଗେ ମୁଁ ଧୋଇଦିଏ। ତ ଆଜି କ'ଣ ହେଲା, ଯେହେତୁ ମୁଁ ବ୍ୟସ୍ତତାରେ ରୋଷେଇ କରୁଥିଲି ତ ବହୁତ ଗୁଡ଼ିଏ ବାସନ ପଡ଼ିଯାଇଥିଲା, ତ ତାକୁ ହିଁ ଏଠି କ୍ଲିନ୍ କରି ନେଉଛି। ସବୁ ବାସନ ଏଠି କ୍ଲିନ୍ କରୁଛି, ବ୍ରେକଫାଷ୍ଟର ଆଉ ଲଞ୍ଚ ପ୍ରିପାରେସନ୍ ପାଇଁ ଯେତିକି ବାସନ ଦରକାର ପଡ଼ିଥିଲା ସବୁତକ ବାସନ ଏଠି କ୍ଲିନ୍ କରି ନେଉଛି। ଆଉ କିଚେନ୍ କାଉଣ୍ଟର ସବୁ କ୍ଲିନ୍ କରୁଛି, ଆଉ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ସବୁତକ ଏଠି କ୍ଲିନ୍ କରୁଛି। ଆଉ ଏଇ କ୍ଲିନ୍ କଲା ଭିତରେ ନା ମୁଁ ଗୋଟେ ଜିନିଷ ଭାବୁଛି, କ'ଣ ଭାବୁଛି ଆପଣମାନଙ୍କୁ କ'ଣ ଭାବୁଛି ସିଓର କ'ଣ ଭାବୁଛି ସିଓର ଆପଣମାନଙ୍କୁ ମଧ୍ୟ ଏଇଟା ସେୟାର କରୁଛି। କ'ଣ ହେଇଥିଲା ନା, ପୂର୍ବ ଦିନ ରାତିରେ ହଜବେଣ୍ଡ ଆସିଲା ବେଳେ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଥିଲେ, ତ ଫ୍ରିଜ୍ରେ ତ ଗୋଟେ ହାଫ୍ କ୍ଷୀର ପ୍ୟାକେଟ୍ ଥିଲା ତାଙ୍କର, କିନ୍ତୁ ମନେ ନଥିଲା ସେ ଆସିଲା ବେଳକୁ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଥିଲେ। ତ କ'ଣ ହେଲା, ସେ କ୍ଷୀର ପ୍ୟାକେଟ୍ ଇଭିନିଂ ଟାଇମ୍ରେ ଯଦି ଆପଣ କ୍ଷୀର ପ୍ୟାକେଟ୍ କିଣୁଛନ୍ତି ବାହାରୁ, ତ ସିଓର ଦେଖିକି କିଣିବା କଥା, କାହିଁକିନା ବେଳେବେଳେ ନା ସେ କ୍ଷୀର ଡେଟ୍ ଏପଟ ସେପଟ ଥାଏ, ଯେଉଁଟାକି କ୍ଷୀରଟା ଯେତେବେଳେ ଆପଣ ବଏଲ୍ କରିବେ ତ ଛିଡ଼ିଯିବ। ସେମିତି ହଜବେଣ୍ଡ ବି ଯେତେବେଳେ କ୍ଷୀର ପ୍ୟାକେଟ୍ ଆଣିଥିଲେ, ସେଦିନ ସେ ଡେଟ୍ଟା ଯେତେବେଳେ ଦେଖିଲି ତାର ଡେଟ୍ ନା ମାନେ ଡେଟ୍ ଥିଲା, କିନ୍ତୁ କ'ଣ ହେଇଥିଲା କି ଜାଣି, ସେ ଯେତେବେଳେ ବି ମୁଁ ବଏଲ୍ କରିଲି ଆଉ ସେ କ'ଣ ହେଇଥିଲା, ପୂର୍ବ ମାନେ ସକାଳେ ମୁଁ ଯେଉଁ କ୍ଷୀର ପ୍ୟାକେଟ୍ ଗରମ କରିଥିଲି ତା'ର ହାବି ଥିଲା, ତା ଭିତରେ ମୁଁ ତାକୁ ଏଡ଼୍ କରିକି
ଗରମ କରିଦେଲି ତ ସବୁତକ କ୍ଷୀରଟା ଛିଡ଼ିଲା, ମାନେ ଦେଢ଼ ଦେଢ଼ ପ୍ୟାକେଟ୍ ପୁରା କ୍ଷୀର ପ୍ୟାକେଟ୍ ଛିଡ଼ିଗଲା। ତ ମୁଁ ଭାବିଲି ଯେହେତୁ ଏବେ ରାତି ହେଇଗଲାଣି ଆଉ କିଛି କ'ଣ ବନେଇବି ତ ବହୁତ ପରେଶାନୀ ହେବ, ତ ସେମିତି ହିଁ ତାକୁ ଭଲସେ ବଏଲ୍ କରିକି ଫ୍ରିଜ୍ରେ ରଖିଦେଲି। ଆଉ ରାତିରୁ କହିଥିଲି ହଜବେଣ୍ଡକୁ ଯେତେବେଳେ ତୁମେ ସକାଳୁ କ୍ଷୀର ଆଣିବାକୁ ଯିବ ଗୋଟେ ଦହି ପ୍ୟାକେଟ୍ ଆଣିବ, ସେଇ କ୍ଷୀରଟା ଛିଡ଼ି ଯାଇଛି ଯେହେତୁ ସେଥିରେ ମୁଁ ଦହିଟା ଆଡ଼୍ କରିଦେବି, ଗୋଟେ ଦିନ ରଖିଦେବି, ତାପରେ ତାକୁ ସେ ଦହିଟାକୁ ଖାଇ ହେଇଯିବ, ଆଉ କ୍ଷୀରଟା ବି ୱେଷ୍ଟ ହେବନି ଆଉ ସେ ଦହି ବି ଆରାମସେ ଖାଇ ହେଇଯିବ। ତ ସିଏ ହିଁ ଭାବିକି ମୁଁ ରହିଛି, ତ ସେଇଟା ହିଁ ମୁଁ ଭାବୁଥିଲି। ତ କ୍ଷୀର ଦହି ତ ପ୍ୟାକେଟ୍ ଆଉ ସକାଳୁ ଆଣି ହେଲାନି ସେ ବ୍ୟସ୍ତତାରେ, ତ ମୁଁ ଭାବିଲି ତାକୁ ହିଁ କିଛିଟା କରିବାକୁ ପଡ଼ିବ ଆଜି ହିଁ, ନହେଲେ ଯେତି ଦିନ ଯଦି ଗଡ଼ିଯିବ ସେ ବି ୱେଷ୍ଟ ହେବ, କାହିଁକି ନା କ୍ଷୀରଟା ଛିଡ଼ିକି ବହୁତ ଦିନ ଯଦି ରଖିବା ତାହେଲେ ଖରାପ ହେଇଯିବ। ପୂର୍ବ ଦିନ ଯେହେତୁ ଛିଡ଼ିଥିଲା ତ ଆଜି ହିଁ ତାକୁ କିଛି ବନାଇବାର ଅଛି, ଏକ ତ ଦହି କରିବାର ଅଛି, ନହେଲେ ତା'ର କିଛି ଗୋଟେ ରେସିପି ବନାଇବାର ଅଛି। ତ ଚାଲ ସେ ହିଁ ମୁଁ ବାସନ ମାଜ ମାନେ ଏମିତି ମାଜିଲା ବେଳେ ସେଇଆ ହିଁ ଭାବୁଥିଲି, ତ ଆପଣମାନଙ୍କୁ ଏଇଟା ସେୟାର କରିଦେଉଛି। ମୋର ବାସନ ମାଜା ମାଜି ବି ସରିଗଲା ଆଉ ହାତ ପୋଛିଦେଲି ଦେଖନ୍ତୁ, ତାପରେ ମୁଁ ସେଇଟା ଫ୍ରିଜ୍ ଖୋଲିଥିଲି ଦେଖିଲି, ଦେଖନ୍ତୁ ସେଇ ଆପଣମାନଙ୍କୁ ବି ସେୟାର କରୁଛି ଯେଉଁଟା ଛିଡ଼ି ଯାଇଥିଲା, ଦେଢ଼ ପ୍ୟାକେଟ୍ରୁ ଏତିକି ଛେନା ବାହାରିଲା। ତ ମୁଁ ଭାବିଲି ଛେନା ଯେହେତୁ ତାକୁ ହେଇଯାଇଛି ମୁଁ ଆଥିରେ ଆଉ ଦହି ପକେଇଲେ ବି ଭଲ ଲାଗିବନି, ତ ମୁଁ ଭାବିଲି ଚାଲ ଆକୁ କିଛିଟା ଗୋଟେ ବନେଇ ନେବା, ମାନେ ଗୋଟେ ରେସିପି ବନେଇ ନେବା। ତ ମୁଁ କହିଲି ହଉ ଠିକ୍ ଅଛି, ତ ତାକୁ ଗୋଟେ ମାନେ ଛଣିରେ ଛାଣିଦେଲି, ଛାଣିକି ତା'ର ପାଣି ତାକୁ ଭଲସେ ପୋଛି ନେଲି, ଆଉ ସେ ପାଣି ତାକୁ ନା ତାକୁ ଛାଣିକିନା ଭଲସେ ଚୁପୁଡ଼ି ଦେଲି, ତାକୁ ସେଥିରୁ ପାଣି ବାହାରିବା ପାଇଁ ଟିକିଏ ଏମିତି ଚୁପୁଡ଼ି ଦେଲି, ଆଉ ତାକୁ ଏମିତି ସାଇଡ଼୍ କରିକି ରଖିଦେଲି ଯେହେତୁ ତା'ର ପାଣିଟା ଭଲସେ ବାହାରିଯିବ, ଆଉ କିଛି ସମୟ ତାକୁ ସେମିତି ହିଁ ରଖିଦେଲି। ଆଉ ଯେଉଁ ପାଣିଟା ବାହାରିଲା ସେ ପାଣିଟା ମୁଁ ଆଣିକି ଆମର ଛାତ ଉପରେ ଗୋଟେ ଭୃଷଙ୍ଗ ପତ୍ର ଗଛ ଅଛି ଯେଉଁଟାକି କରି ଲିପ୍ସ ମଧ୍ୟ କହୁଛନ୍ତି, ସେଥିରେ ମୁଁ ସେଥିରେ ପକେଇଦେଲି। ମାନେ ମୁଁ ଏଇଟା କାହାଠୁ ଗୋଟେ ଶୁଣିଥିଲି, ମାନେ ଆମ ଦିଦି ଜଣେ ଚିହ୍ନାପରିଚ ଅଛନ୍ତି, ତ ସିଏ କହିଥିଲେ କି ନାଇଁ ଭୃଷଙ୍ଗ ଗଛରେ ଯଦି ଆମେ ସେ ଦହି ପାଣି କିମ୍ବା ଛେନା ପାଣି ପକେଇବା ଭୃଷଙ୍ଗ ଗଛ ବହୁତ ବଢ଼ିଆ ସେ ପତ୍ର ଧରିବ, ତ ସେଥିପାଇଁ ସେଇଟା ମୋ ମାଇଣ୍ଡରେ ଥିଲା, ମୁଁ ବି ମାନେ ମନେ ପଡ଼ିଗଲା, ତ ସେଇଟା ମୁଁ ଆଣିକି ପକେଇଦେଲି। ଆସିଲା ବେଳେ ନା ଛାତ ଉପରକୁ କିଛିଟା ବିସ୍କୁଟ୍ ଆଣିଥିଲି, କାହିଁକିନା କାଉମାନଙ୍କୁ କିଛିଟା ବି ଦେବାର ଅଛି ଖାଇବା ପାଇଁ, ପକ୍ଷୀମାନଙ୍କୁ ବି ମାନେ କିଛିଟା ଖାଇବାକୁ ଦେବାଟା ନିହାତି ଜରୁରୀ, ସେମାନେ ବି ଖାଦ୍ୟ ସଂଗ୍ରହରେ ଯାଉଥିବେ, ତ ସେଥିପାଇଁ କିଛିଟା ବିସ୍କୁଟ୍ ଏମିତି ଛାତ ଉପରେ ଦେଇଦେଲି। ଦେଇକି ଆସିକି ସିଧା ଘରକୁ ଆସିଥିଲି, ଆଉ ଆପଣମାନେ ଦେଖିଲେ ଛାତ ଉପରେ କେମିତି ବଢ଼ିଆ ସେ ଗଛ ହେଇଥିଲା, ଆଉ ଗୋଟେ ଗେଣ୍ଡା ସରି ଗେଣ୍ଡୁ ଫୁଲ ବି ଗଛ ହେଇଥିଲା, ତା'ର ମାନେ ମୁଁ ଦାନା ପକେଇଥିଲି, ତ ତା'ର ଏବେ ଟିକିଏ ଟିକିଏ କଢ଼ି ଧରିଲାଣି, ଫୁଲ ଯେତେବେଳେ ହେବ ଆପଣମାନଙ୍କୁ ସେୟାର କରିବି। ତଳକୁ ଆସିକି ଦେଖିଲା ବେଳକୁ ପ୍ରାୟ ଦୁଇଟା ଉପରେ ହେଇଗଲାଣି, ତ ମୋତେ ବି ଜୋର ଭୋକ ହେଇଗଲାଣି, ଆଉ ଭୋକ ହେଲେ ତ ଆଉ ମୁଣ୍ଡ ମୁଣ୍ଡ ବି କାମ କରିବନି, ତ ମୁଁ ଭାବିଲି ଚାଲ ଛେନା ତକ ଥାଉ, ଖାଇସାରିଲା ପରେ ଯାହା ବି କିଛି କରିବି, ତ ସେଥିପାଇଁ ଏଇଟା ମୁଁ ମୋର ଲଞ୍ଚ କରି ନେଉଛି। ଲଞ୍ଚରେ ତ ଆପଣମାନେ ଦେଖିଛନ୍ତି ମୁଁ କ'ଣ ବନେଇଥିଲି, ଭାତ ମଟର ଆଳୁ ତରକାରୀ ଗୁଗୁନି ଆଉ ପାମ୍ପଡ଼ ଆଉ କିଛି ସାଲାଡ଼, ସେଇଆ ହିଁ ମୁଁ ଖାଇଥିଲି। ଖାଇକି ସିଧା କିଚେନ୍କୁ ଆସିଯାଇଥିଲି, ଆଉ କିଛି ମାନେ ରେଷ୍ଟ ବି କଲିନି, କାହିଁକି ଏଇ କାମଟା ଜଲ୍ଦି ସାରିଦେଲେ ଗୋଟେ କାମ ଛିଡ଼ିବ, କାହିଁକି ନା ମୋ କାମ ମାନେ ମୋ ଉପରେ ଯଦି କିଛିଟା କାମ ଥିବ ନା ମୋତେ ମିଛା ଲାଗେ ଯେ ଜଲ୍ଦି ସେ କାମଟା ସାରିଦେଲେ ଗୋଟେ କାମ ଛିଡ଼ିବ, ତ ସେଥିପାଇଁ ମୁଁ ଆସିକି ସିଧା ସେ ଛେନା ପାଣି ତ ବହୁତ ବଢ଼ିଆ ଶୁଖିଲା ହେଇଯାଇଥିଲା, ତ ତାକୁ କ'ଣ କଲି ଟିକିଏ ଦଳିଦେଲି। ଯଦି ଆପଣ ଯଦି ମାନେ ମୁଁ ଯେହେତୁ ଏବେ ଆପଣମାନଙ୍କୁ କହିନି ନା ମୁଁ କ'ଣ ବନେଇବି, ମୁଁ ଏଇଟା ବନେଇବି ରସଗୋଲା, ତ ତାକୁ ନା ଭଲସେ ଦଳିବେ ଗୋଟେ 10-15 ମିନିଟ୍ ତାକୁ ଦଳିବେ ସବୁବେଳେ ନା, ମୋର ଯେତେବେଳେ ବି ରସଗୋଲା ବନାଏ ତ ମୁଁ କ'ଣ କରେ ମଇଦା ସେଥିରେ ମିଶାଏ, ପ୍ରାୟ 1.5 ସ୍ପୁନ୍ ଖଣ୍ଡେ ମଇଦା ମିଶାଏ, ଏଥର କିନ୍ତୁ ମଇଦା ମିଶାଇନି, ଦେଖିବା କ'ଣ ହେଉଛି ଭାଙ୍ଗିବ ଯଦି ତ ଆମେ ତ ଖାଇବା, ତ ଚାଲ ସେଥିପାଇଁ ମୁଁ ଗୋଟେ ଥର ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ କ'ଣ ହେଲା ସବୁ ତକକୁ ସେଇ ଯେଉଁ ଛେନାକୁ ଭଲସେ ଦଳିଦେଲି, ଦଳିକି ଗୋଲ ଗୋଲ କରିକି ଛାଡ଼ିଦେଲି, ଛୋଟ ଛୋଟ ଗୋଲ କରିବେ କାହିଁକିନା ସେ ଯେତେବେଳେ ଆମେ ତାକୁ ମାନେ ଗୋଟେ ଚିରା ପାଣିରେ ତାକୁ ବଏଲ୍ କରିବା ସେ ଫୁଲିବ, ତା'ର କ୍ୱାଣ୍ଟିଟିଟା ବଢ଼ିବ, ସେଥିପାଇଁ ଛୋଟ ଛୋଟ ଗୋଲ କରିକି ତାକୁ ଛାଡ଼ିଦେବେ। ଆଉ ଏଠି ନା ମୁଁ ସିରା ପ୍ରସ୍ତୁତ କରୁଛି, ସିରା ପ୍ରସ୍ତୁତ ପାଇଁ ମୁଁ ଏଠି 1.5 ଗ୍ଲାସ୍ ପ୍ରାୟ ପାଣି ଦେଇଛି, ଆଉ ଏଠି ମୋତେ ଯେତିକି ମିଠା ଦରକାର ତା ଅନୁସାରେ ଚିନି ଦେଇଛି, ଚିନି ଟିକିଏ ଅଧିକା ହିଁ ପକେଇବେ କାହିଁକିନା ମିଠାଟା ଯେତେବେଳେ ସେ ରସଗୋଲା ସହିତ ସେ ମାନେ ଭିଜିବ ସେ ମିଠାଟା ସେ କମେଇଦେବ, ସେଥିପାଇଁ ମିଠା ଟିକିଏ ଅଧିକ କରିବେ। ଆଉ ଏଠି ନା ଗୋଟେ ଗୁଜୁରାତି ବଡ଼ ଗୁଜୁରାତିକୁ ତାକୁ ଛାଡ଼ି ଦେଇଛି ବାସ୍ନା ପାଇଁ, ଆଉ ତା'ର ଫ୍ଲେଭର୍ଟା ବି ବହୁତ ବଢ଼ିଆ ଲାଗିବ, ଦେଖିପାରୁଥିବେ ମୋର କେତେଟା ରସଗୋଲା ହେଇଛି, 7ଟା ପ୍ରାୟ ମୋର ରସଗୋଲା ହେଲା, ଯେହେତୁ ଦେଢ଼ ପ୍ୟାକେଟ୍ର ରସଗୋଲା ଆଉ କେତିକି ହେବ ଏତିକି ହିଁ ହେବ, ସେଇଆ ହିଁ
ଆଉ ଦେଖନ୍ତୁ ଗୋଟେ ଗୋଟେ କରିକି ମୁଁ ସେ ଭିତରେ ଛାଡ଼ିଦେଲି ସିରାଟା ଯେତେବେଳେ ହେଇଗଲା। ସିରା ହେଇଛି ବୋଲି ଆପଣ କେମିତି ଜାଣିବେ? ଦେଖିବେ ପାଣିଟା ପ୍ରାୟ ମାନେ ଅଧାରୁ ଟିକେ ଜଷ୍ଟ ଅଧିକ ଆସିଯିବ, ଓ ହାତରେ ଯେତେବେଳେ ତାକୁ ମାନେ ସେ ପାଣିଟାକୁ ଟଚ୍ କରିବେ ନା, ଦେଖିବେ ଗୋଟେ ଅଠାଳିଆ ଟାଇପ୍ର ହେବ, ଜାଣିବେ ଯେ ସିରାଟା ପ୍ରସ୍ତୁତ ହେଇଯାଇଛି। ତାପରେ ସିରା ଯେତେବେଳେ ହେଇଗଲା, ତାକୁ ମୁଁ ମାନେ ଯେଉଁ କୋଲ୍ କୋଲ୍ କରିକି ରଖିଥିଲି ରସଗୋଲାକୁ, ଛେନାକୁ, ତାକୁ ମୁଁ ଏଡ଼୍ କରିଦେଲି। ପ୍ରାୟ 15-20 ମିନିଟ୍ ପୁରା ସ୍ଲୋ ଆଞ୍ଚରେ ତାକୁ ସ୍ଲୋ ଫ୍ଲେମ୍ରେ ତାକୁ ଏମିତି ଫୁଟେଇ ଚାଲିବେ, ଦେଖିବେ ଯେ ସେ ରସଗୋଲାଟା ନା ତା'ର ମାନେ କ୍ୱାଣ୍ଟିଟିଟା ଟିକେ ବଢ଼ିଯିବ। ଆଉ ଯେତେବେଳେ ସେ ରସଗୋଲା ଉପରକୁ ଉଠିକି ଆସିବ, ସେତେବେଳେ ଆପଣ ଦେଖିବେ ମାନେ ଭାବିବେ ଯେ ହଁ ରସଗୋଲାଟା ପ୍ରସ୍ତୁତ ହେଇଆସିଲା, ମାନେ ଭଲସେ କୁକ୍ ହେଇଗଲାଣି। ତାପରେ ମୁଁ ଆକୁ ଅଫ୍ କରିଦେଉଛି, ଦେଖିପାରୁଥିବି ମୋ ରସଗୋଲା କେତେ ବଢ଼ିଆ ସେ ହେଇ ଆସିଛି, ଆଉ ବହୁତ ବଢ଼ିଆ ସେ ଫୁଲି ଯାଇ ବି ଯାଇଛି ଆଉ ଉପରକୁ ଭାସି ଆସିଛି। ହଁ, ମୁଁ ଯେହେତୁ ଏଥିରେ ମଇଦା ପକାଇନି, ସେଥିରୁ ନା ଟିକେ ଟିକେ ଛେନା ବାହାରି ଆସିଥିଲା, ଏଇଟା ଗୋଟେ ମୁଁ କହୁଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ ମୋ ରସଗୋଲା ବି ହେଇଥିଲା। ତାପରେ ପ୍ରାୟ ସନ୍ଧ୍ୟା ପରେ, ସନ୍ଧ୍ୟା ଧୂପ ଦେଇସାରିଲା ପରେ ଏଇଟା ହଜବେଣ୍ଡ ଆସିଯାଇଥିଲେ, ଆଉ ଆସିଲା ବେଳକୁ ତ କ'ଣ କରିବା, ଗୋଟେ କେକ୍ ଗୋଟେ ଧରିକି ଆଇଥିଲେ। ଆଉ ମୁଁ ଏ କେକ୍ ଦେଖିକି ମୁଁ ତାଙ୍କୁ ବହୁତ ମାନେ ବହୁତ କଥା କହିଦେଲି। ମୁଁ କହିଲି କାହିଁକି କେକ୍ ଆଣୁଥିଲ, ସକାଳେ ତ ଗୋଟେ କେକ୍ କାଟିଲା, କାହିଁକି ଆଉ ଗୋଟେ ଆଣିଲ? କହିଲା ବେଳକୁ ସେ ମୋତେ କହୁଛନ୍ତି ନା କ'ଣ, ନାଇଁ ସକାଳେ ନା ତରବର ହେଇକି ଗୋଟେ କେକ୍ କଟା ହେଇଥିଲା, ଆଉ ଏବେ ଏବେ ପୁରା ଭଲସେ କେକ୍ କାଟିବ। ମୁଁ କହିଲି ହଉ ଠିକ୍ ଅଛି, ଆଣିଛ ମାନେ ହଉ ଠିକ୍ ଅଛି, ଆଉ କ'ଣ କରିବା, ଆଣିଛନ୍ତି ମାନେ ଆଉ ତ ଫେରେଇ ହେବନି, ତ ଚାଲ କେକ୍ କଟିଂ କରିବା। ତ ଚାଲ କେକ୍ କଟିଂ କରାହେଲା, ଆଉ କେକ୍ କଟିଂ କରିକି ସେ ମୋତେ ଖୁଆଇଲେ, ମୁଁ ତାଙ୍କୁ ଖୁଆଇଲି। ତାପରେ କ'ଣ ହେଉଛି ପରିସ୍ଥିତିଟା ଦେଖନ୍ତୁ, ଆପଣମାନେ ହିଁ ଦେଖନ୍ତୁ କ'ଣ କରୁଛନ୍ତି। ମୋ ମାଇଣ୍ଡରେ ବୁଝିଛି ଥିଲା ତାଙ୍କୁ ଏମିତି କେକ୍ ଖୁଆଇବି, କେକ୍ ଖୁଆଇ ସାରିଲା ପରେ ଯେଉଁ ହେବ କଣ୍ଡିସନ୍ଟା ଆପଣମାନେ ଆଗକୁ ଦେଖନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲିଲେ ଆପଣମାନେ ଜାଣିବେ କ'ଣ କରିବି ମୁଁ। ତାପରେ ତାପରେ ଯାହା ବି ମୋ ହାତରେ ଲାଗିଥିଲା ମୁଁ ତାଙ୍କ ମୁହଁରେ ଲଗେଇଦେଲି, ଆଉ ଏଇଟା ଲଗେଇକି ମୁଁ ଭଲ କରିଛି ନା ନାଇଁ ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ସିଏ କ'ଣ ଛାଡ଼ିବେ, ମୁଁ ଲଗେଇ ସାରିଲା ପରେ ସିଏ ମୋତେ ପୁରା ବୋଳିଦେଲେ। ମୁଁ କିନ୍ତୁ ସିଏ ଯେତେବେଳେ ଟିକିଏ ମୋତେ ବୋଳିଲେ ମୁଁ ଉଠିକି ପଳେଇ ଆସିଲି, ଉଠିକି ଆସିସାରିଲା ପରେ ତାପରେ ମୁଁ ଟିକିଏ ସେଥିରେ ଯେଉଁ ଲାଗିଥିଲା ଚକୋଲେଟ୍ ଟାଇପ୍ର ସେଇଟା ମୁଁ ଖାଇଦେଲି। ଖାଇସାରିଲା ପରେ ତ ସିଏ ମୋତେ ପୁରା ବୋଳିଦେଲେ, ତାପରେ 2-3 ଜଣ ଏମିତି ବୋଳାବୋଳି ହେଇକି ଏମିତି କେକ୍ କଟିଂ ହେଇଥିଲା, ମଜା ଗୋଟେ ହେଇଥିଲା। ତାପରେ ଆମେ ଆସିଥିଲୁ ଡିନର୍ କରିବା ପାଇଁ। ଆଉ ଏଠି ମୁଁ ଦେଖନ୍ତୁ ହଜବେଣ୍ଡକୁ ଚଖଉଛି ରସଗୋଲାଟା କେମିତି ହେଇଛି, ସେ କହିଲେ ବହୁତ ବଢ଼ିଆ ହେଇଛି, ଆଉ ବହୁତ ଟେଷ୍ଟ, ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି, ଯେହେତୁ ସେଥିରେ ଗୁଜୁରାତି ପକାଇଥିଲି। ଆଉ କିଛି ବି ରାତିରେ ମୁଁ କଲିନି, କାହିଁକିନା ଆଉ କିଛି ଖାଇବାକୁ ବି ଇଚ୍ଛା ନଥିଲା, ସେ କେକ୍ ସବୁ ଏସବୁ ଖାଇକି। ତ ସେଇଆ ହିଁ ଇଡ଼୍ଲି ଆଉ ଟିକେ ବନେଇଦେଲି, ଇଡ଼୍ଲି ସହିତ ମଟର ଚଣା ଆଉ ଗୁଗୁନି ଆଉ ରସଗୋଲା ଆଉ ଟିକେ ଅଳ୍ପ ଭାତ କହିକି ଆମର ଡିନର୍ କମ୍ପ୍ଲିଟ୍ କରିଥିଲୁ, ଆଉ ଆମର ଆନିଭର୍ସରୀ ଦିନ କମ୍ପ୍ଲିଟ୍ କରିଥିଲୁ। ଭିଡ଼ିଓଟା ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ସପୋର୍ଟ ଏମିତି ନିହାତି କରିବେ। ରହୁଛି, ଧନ୍ୟବାଦ।